ସୋୟା ବଡ଼ି ଥିଲେ ମାଆ ମାନେ ସାଧାରଣତଃ ଆଳୁ ସୋୟା ବଡ଼ି ତରକାରୀ କରି ଖାଇବାକୁ ଦେଇଦିଅନ୍ତି, ନହେଲେ ତାକୁ ଚାଉମିନରେ ପକାଇ ଖାଇବାକୁ ଦେଇଦିଅନ୍ତି। ମୁଁ ଆଜି କହିଲି, ମୁଁ ସେଗୁଡ଼ାକ କିଛି ଖାଇବିନି, ଆଜି ବନେଇବି ଚିଲି ସୋୟା ବଡ଼ି। ସେଥିପାଇଁ ଲାଗି ପଡ଼ିଲି ତାର ପ୍ରିପାରେସନ୍ରେ। ସୋୟା ବଡ଼ିକୁ ଫାଷ୍ଟ ପାଣିରେ କିଛି ସମୟ ପାଇଁ ବତୁରେଇ ଦେଇଥିଲି। ତାପରେ ତାକୁ ପାଣିରେ ଚିପୁଡ଼ିକି ସେଥିରେ କର୍ଣ୍ଣଫ୍ଲୋର୍, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ତାକୁ କିଛି ସମୟ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେଲି। ଯେହେତୁ ଚିଲି କରିବି, ସେଥିପାଇଁ କ୍ୟାପ୍ସିକମ୍ ଆଉ ପିଆଜକୁ ଅଲଗା କାଟିକି ରଖିଦେଇଥିଲି। ତାପରେ ଗୋଟେ କଡ଼େଇରେ କିଛି ତେଲ ନେଇ ମ୍ୟାରିନେଟ୍ ହେଇଥିବା ସୋୟା ବଡ଼ିକୁ କିଛି ସମୟ ପାଇଁ ଭାଜିକି ଅଲଗା କରି କାଢ଼ିକି ରଖିଦେଲି। ତାପରେ ସେଇ କଡ଼େଇରେ ତେଲ ନେଇ କଟା ହେଇଥିବା ରସୁଣ ଆଉ ଲଙ୍କାକୁ ପକାଇ କିଛି ସମୟ ପାଇଁ ଭାଜିଦେଲି। ତାପରେ ସେଥିରେ ପିଆଜ, କ୍ୟାପ୍ସିକମ୍ ପକାଇକିରି ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ମସଲା, ତାପରେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇକି ଭଲସେ କଷିଦେଲି। କିଛି ସମୟ ସିଝିଯିବା ପରେ ତାପରେ ଭଜା ହେଇଥିବା ସୋୟା ବଡ଼ିକୁ ସେଥିରେ ପକାଇକି ଆଉ ଥରେ କଷିଦେଲି। ତାପରେ ଗୋଟେ ଗିନାରେ କିଛି କର୍ଣ୍ଣଫ୍ଲୋର୍ ନେଇକି, ପାଣି ନେଇକି ସେଇ କର୍ଣ୍ଣଫ୍ଲୋର୍ ପାଣିକୁ ସେଇ ସୋୟା ବଡ଼ିରେ ଦେଇଦେଲି। ତାପରେ ଗ୍ରେଭିଟା ଥିକ୍ ହେଇଯିବ। ତାପରେ ଆମର ରେଡ଼ି ହେଇଗଲା ଚିଲି ସୋୟା ବଡ଼ି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।